ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ପକ୍ଷରୁ ଯାହାକି ଫରେଷ୍ଟ ଗାର୍ଡ଼ ପାଇଁ ଟୋଟାଲ ଭ୍ୟାକେନ୍ସିରୁ 806 ବାହାରିଥିଲା, ତା'ର ଫୁଲ୍ ନୋଟିଫିକେସନ୍ ଆସିନଥିଲା। ତ ବନ୍ଧୁ, ଏଠି ଆପଣଙ୍କର ଅଫିସିଆଲ ୱେବସାଇଟ୍ ଦେଖନ୍ତୁ, ଅଫିସିଆଲ ୱେବସାଇଟ୍ରେ 29 November ଆପଣଙ୍କର ଫୁଲ୍ ନୋଟିଫିକେସନ୍ ଆସିଯାଇଛି। ତାହେଲେ ଦେଖିବା ଆପଣଙ୍କ କ୍ୱାଲିଫିକେସନ୍ କ'ଣ ରହିବ, ଏଜ୍ କ୍ରାଇଟେରିଆ କ'ଣ ରହିବ, ଆପଣ ଫିଜିକାଲ କେତେ ରହିବେ, ଆପଣଙ୍କର ଯାହା ବି ସବୁ ରହିଛି, ଆପଣ ଡାଉଟ୍ ଥିଲା ମନରେ, ସବୁ ଆଜି କ୍ଲିଅର ହୋଇଯିବ। ଆପଣ ଭିଡ଼ିଓ ଫାଷ୍ଟରୁ ଲାଷ୍ଟ ଦେଖନ୍ତୁ, ସବୁକିଛି ବୁଝିପାରିବେ। ନମସ୍କାର, ମୁଁ ରଜତ ସ୍ୱାଗତ କରୁଛି ଆପଣଙ୍କୁ ମୋ ଚ୍ୟାନେଲ ବ୍ୟାଙ୍କିଙ୍ଗ ୱିଥ୍ ରଜତରେ। ଫାଷ୍ଟ ଲେଖିଛି ଓଡ଼ିଶା ସବ୍ ଅର୍ଡ଼ିନେଟ୍ ଷ୍ଟାଫ୍ ସିଲେକ୍ସନ୍ କମିଶନ ଏଠି ଇନ୍ଭାଇଟ୍ ଅନ୍ଲାଇନ୍ ଆପ୍ଲିକେସନ୍ ଫର୍ ରିକ୍ରୁଟମେଣ୍ଟ ଫର୍ ଦ ପୋଷ୍ଟ ଅଫ୍ ଫରେଷ୍ଟ ଗାର୍ଡ଼। ଏଠି ଆପଣ ଫରେଷ୍ଟ ଗାର୍ଡ଼ ପାଇଁ ଅନ୍ଲାଇନ୍ ଆପ୍ଲିକେସନ୍ ଆପଣ ଆପ୍ଲାଏ କରିବେ ଅନ୍ଲାଇନ୍ ମାଧ୍ୟମରେ। ଷ୍ଟାର୍ଟିଂ ଡେଟ୍ ହେଉଛି 29/11, ଏଣ୍ଡ ହେଉଛି ଆପଣଙ୍କର 29/12, December 29 ଆପଣଙ୍କର ହେଉଛି ଲାଷ୍ଟ ଡେଟ୍ ଫର୍ ଆପ୍ଲାଏ। ଆପଣ ୱେବସାଇଟ୍ ଯିବେ www.oaaac.gov.in, ଏଇଟା ଗଲା ପରେ ହିଁ ଆପଣ ଟୋଟାଲ ଫୁଲ୍ ଅଫିସିଆଲ ଆଡ଼ଭର୍ଟାଇଜମେଣ୍ଟ ଆଉ ଫୁଲ୍ ଡିଟେଲ୍ସ ପାଇପାରିବେ। ଫିର୍ ମୁଁ ଆପଣଙ୍କୁ ସବୁକିଛି କହୁଛି, ଦେଖନ୍ତୁ ଏଠି ଆପଣ ମେନସନ୍ କରିଛି ଯାହାକି ଫରେଷ୍ଟ ଗାର୍ଡ଼ ନେମ୍ ଅଫ୍ ପୋଷ୍ଟ, ଆପଣଙ୍କ ପେ ସ୍କେଲ୍ ରହିବ 20,200 ପର୍ ମନ୍ଥ ରହିବ, କିନ୍ତୁ ଆପଣଙ୍କର 6 ପରେ, ଯାହାକି ଆଜ୍ ପର୍ କଣ୍ଟ୍ରାକ୍ଚୁଆଲ ରୁଲ୍ 2013 ଅନୁସାରେ ଫାଷ୍ଟ ଆପଣଙ୍କ ମନ୍ଥଲି ଷ୍ଟାର୍ଟିଂ ହେବ 8,880, ଦେନ୍ 6 ଭିତରେ ଆପଣଙ୍କୁ ବଢ଼ି ବଢ଼ି ବଢ଼ିବ, ଲାଷ୍ଟ 6 ପରେ ଆପଣଙ୍କ 20,200 ଆପଣ ଷ୍ଟାର୍ଟିଂରୁ ପାଇବେ। ଏଜ୍ ଆଉ କ୍ୱାଲିଫିକେସନ୍ କ'ଣ ରହୁଛି, ଆପଣ ଏଜ୍ ରହୁଛି 18-32, ଯାହାକି ଆଜ୍ ଅନ୍ January 1 ସୁଦ୍ଧା ଆପଣଙ୍କୁ 18-32 ଭିତରେ ହୋଇଥିବା ଦରକାର, ଏବଂ ଆପଣଙ୍କ ମିନିମମ୍ କ୍ୱାଲିଫିକେସନ୍ ହେଉଛି ଆପଣଙ୍କ 10th pass। 10th pass କଲେ ଆପଣ ଆପ୍ଲାଏ କରିପାରିବେ। ଦେନ୍ ଯିବା ଆଉ ଡିଟେଲ୍ସ କ'ଣ ରହିଛି, ଏକ୍ଜାମିନେସନ୍ ଫି ଆପଣଙ୍କୁ 100 ପଡ଼ିବ, ଯାହାକି ଆପଣଙ୍କୁ ଟ୍ରେଜରୀ ଚାଲାଣ ମାଧ୍ୟମରେ କାଟିବାକୁ ପଡ଼ିବ, ଗଭର୍ଣ୍ଣମେଣ୍ଟ ଟ୍ରେଜରୀ ଚାଲାଣ ମାଧ୍ୟମରେ କାଟିବାକୁ ପଡ଼ିବ। ଏ ହେଡ଼୍ ଲେଖିଛି ଆକାଉଣ୍ଟ ହେଡ଼୍, ସେଇ ହେଡ଼୍ରେ ଆପଣ କାଟିବାକୁ ପଡ଼ିବ 005 PSC 104 UPSC SSC ଏକ୍ଜାମିନେସନ୍ ଫି, 0047 ଫିଜ୍, ଏ ଯେଉଁ ଲେଖିଛି ଆପଣଙ୍କୁ ସେଇ ହେଡ଼୍ରେ ଆପଣ କାଟିବାକୁ ପଡ଼ିବ। ଲାଷ୍ଟ ଡେଟ୍ ଆପଣଙ୍କୁ କହିସାରି ଚାଲରି, ଏବଂ ଫି ପେମେଣ୍ଟ ଲାଷ୍ଟ ଡେଟ୍ ହେଉଛି January 6, ଆପ୍ଲାଏ ହେଉଛି 29 December, ଫି ହେଉଛି January 6। ଏ ଅରିଜିନାଲ ସାର୍ଟିଫିକେଟ୍ ଆପଣ ଡକ୍ୟୁମେଣ୍ଟ ଯାହା ବି ରହିଛି ଏଠି ମେନସନ୍ କରିଛି, ଆପଣଙ୍କୁ ଭେରିଫିକେସନ୍ ଟାଇମ୍ରେ ଆପଣଙ୍କୁ ଲାଗିବ। ଏଠି ପ୍ଲେସ୍ ଡେଟ୍ ଆଣ୍ଡ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ବା ଫିଜିକାଲ ଇଫିସିଏନ୍ସିର ରିଟିନ୍ ଟେଷ୍ଟ ଆପଣଙ୍କୁ ଏଠି କ'ଣ ହେବ ନା, ଡ୍ୟୁ କୋର୍ସ ଆପଣଙ୍କୁ ଇମେଲ୍ ମାଧ୍ୟମରେ ହେଉ ବା ଅଫିସିଆଲ ୱେବସାଇଟ୍ ମାଧ୍ୟମରେ ଆପଣଙ୍କୁ ଜଣାଯିବ। ଏଠି ଆଡ଼ମିସନ୍ ଲେଟର୍ ଆପଣଙ୍କର ଲେଟର୍ ଆପଣଙ୍କର ଡେଟ୍ ଟାଇମ୍ ଭେନ୍ୟୁ ଏକ୍ଜାମିନେସନ୍ ହଲ୍ ଆପଣଙ୍କର ସବୁ ମେନସନ୍ ହୋଇକରି ଆସିବ। ଏଠି ପ୍ଲାନ୍ ଅଫ୍ ଏକ୍ଜାମିନେସନ୍ ରହିଛି, ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ 5 ଫିଜିକାଲ ଇଫିସିଏନ୍ସି ଟେଷ୍ଟ 30 ସ୍ପୋର୍ଟ୍ସ ଆପଣଙ୍କୁ ଯଦି ଅଛି ଆପଣଙ୍କୁ 10 ଏକ୍ସଟ୍ରା ମିଳିବ, NCC ଥିଲେ ଆପଣଙ୍କୁ 5 ମିଳିବ, ରିଟିନ୍ ଟେଷ୍ଟ ହେଉଛି 50 ମୋଟ ଉପରେ ଆପଣଙ୍କୁ ଅଛି 100, ଏଇ 100 ଭିତରେ ଆପଣଙ୍କୁ କାଉଣ୍ଟ କରାଯିବ। ଏ ଯେ ଫିଜିକାଲ ଲେଖିଛି ଆପଣଙ୍କର ଅଲରେଡ଼ି କହିସାରିଛି, ହାଇଟ୍ ଟକରେ 168 ଏବଂ ୱେଟ 55 kg, ଚେଷ୍ଟ ହେଉଛି 81 ଏବଂ 86 ହେଉଛି ଏକ୍ସପାଣ୍ଡେଡ଼। ଏଠି ଓମେନ୍ ପାଇଁ ରହିଛି କମ୍ ଏବଂ SST ମାନଙ୍କ ପାଇଁ ରହିଛି ମଧ୍ୟ କମ୍, କିନ୍ତୁ ଓମେନ୍ ପାଇଁ ଏଠି ଚେଷ୍ଟ ମେଜରମେଣ୍ଟ କିଛି ମାଗି ନାହିଁ। ଦେନ୍ ଫିଜିକାଲ ଷ୍ଟାଣ୍ଡାର୍ଡ଼ ମେଜରମେଣ୍ଟ ଏଠି ମେନସନ୍ କରିଛି ଆପଣଙ୍କୁ, ବାକି ଆପଣ PDF ଫାଇଲ୍ ଦେଇଦେବି, ଆପଣ ସେଇଠୁ ଦେଖିଦେବେ। ଏଇଟା ହେଉଛି ରିଟିନ୍ ଟେଷ୍ଟ ପାଇଁ କ'ଣ କ'ଣ ଚାପ୍ଟର ବା କ'ଣ କ'ଣ ସିଲାବସ୍ ରହିବ, ଏଠି ସବୁ ରଖିଛି ଆପଣ ରିଟିନ୍ ଟେଷ୍ଟ ପାଇଁ। ବାକି ଆପଣଙ୍କୁ ଦେଇଦେବି ଆପଣ PDF ଫାଇଲ୍ ଭିଡ଼ିଓ ତଳେ ଦେଇଦେବେ। ଏଇଟା ହେଉଛି ଆପ୍ଲିକେସନ୍, ଏଇଟା ହେଉଛି ଭ୍ୟାକେନ୍ସି ଆପଣଙ୍କ ମେନସନ୍ କରିଛି ଡିଭିଜନ୍ ୱାଇଜ୍, ଆପଣ ସେଇଠୁ ଦେଖିଦେବେ ଡିଟେଲ୍ସ ଆଉ ସବୁ କ'ଣ ରହିଛି।